ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ। ମୋ ପାଲା ଗାୟକ ପ୍ରଭାତ କୁମାର ସାହୁ। ମୋ ଘରଟା ହେଉଛି ଏଇଟା ବର୍ତ୍ତମାନ ମେଣ୍ଢାଶାଳ ପାଲା ମଞ୍ଚରେ ମୁଁ ପାଲା ପରିବେଷଣ କରୁଛି। ମୋ ଘର ହେଉଛି ସେଇ ଅଳ୍ପ ବାଟ ଏଇଠୁ ଖୋର୍ଦ୍ଧା ନିକଟସ୍ଥ ବଘେଇଟାକି। ତ ଏଠି ପାଲା ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ମେଣ୍ଢାଶାଳ ଗ୍ରାମବାସୀ ବା ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମର ସଭାପତି, ସମ୍ପାଦକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ପାଲାର ବିଷୟବସ୍ତୁ ମୋର ତ ଦ୍ୱିତୀୟ ପର୍ଯ୍ୟାୟ ଥିଲା। ପ୍ରଥମ ପର୍ଯ୍ୟାୟର ପାଲା ଶ୍ରୀଯୁକ୍ତ ଲମ୍ବୋଦର ବେହେରାଙ୍କର ମହାଭାରତର କଥାବସ୍ତୁ ଦୁର୍ଯ୍ୟୋଧନ ଚରିତ୍ର ବା ତା'ର ଦାନୁଭଗ୍ନ ବା ମହାଭାରତ ସମୀକ୍ଷା ଆପଣ ଯାହା କହନ୍ତୁ, ସେ ସମସ୍ତ କଥା ଉପରେ ଆଲୋକପାତ କରିକି ସେ ପ୍ରଥମ ପର୍ଯ୍ୟାୟର ପାଲା କାର୍ଯ୍ୟକ୍ରମ ଯେଉଁଠୁ ରଖିଥିଲେ ସେ ସମ୍ପର୍କରେ ମୁଁ ଆଜି ତାରି ଉପରେ କଥାକୁ ଆଧାର କରି ଏ ପର୍ଯ୍ୟନ୍ତ ମୋର ପାଲାକୁ ଗତିଶୀଳ କରାଇଛି। ଏବଂ ଏଥିର ବିଶେଷତ୍ୱ ହେଉଛି ଏଇଆ ଯେ ବେଦ, ପୁରାଣ, ଉପନିଷଦ, ଗୀତା, ଭାଗବତ ଆମେ ଯେତେ କଥା ଦେଖିବା ଏ ସମସ୍ତ କଥା ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏ ପୁରାଣର ଆବଶ୍ୟକତା ଅଛି। କାହିଁକିନା ଉଦ୍ଧବ ଦିନେ ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ ପ୍ରଭୁ ଖଣ୍ଡିଆ ପୁରାଣ ଲେଖାଯାଇଥାନ୍ତା, ଆପଣ ଏତେ ପୁରାଣ କାହିଁକି ଲେଖିଲେ? ଭଗବାନ କୃଷ୍ଣ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ ଯେଣୁ ତୁ ରହିଲୁ କାରଣ ତେଣୁ ମୁଁ ଖଞ୍ଜିଲି ପୁରାଣ, ମାୟା ପୁରାଣ ତର୍କଗତି କାୟା ପୁରାଣ ପଢ଼ିଲି। କାୟାର ତତ୍ତ୍ୱ ନ ବୁଝିଲେ କିଏ ହେବ ପୁରାଣ ପଢ଼ିଲେ? ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ, ଗୋଟେ ଶୃଙ୍ଖଳିତ ଜୀବନ ପରିଚର୍ଯ୍ୟାକୁ ବୁଝିବା ପାଇଁ, ଅଙ୍ଗେ ନିଭେଇବା ପାଇଁ, ଅନୁଭବ କରିବା ପାଇଁ ଏ ପୁରାଣର ଆବଶ୍ୟକତା ଅଛି। ତେଣୁ ସେହି ପୁରାଣର କଥାବସ୍ତୁ ଭିତରେ ଯେତେ ଗୁଡ଼ିଏ ଚରିତ୍ର ମୁଁ ଥୋଇଲି, କୃଷ୍ଣ ହେଉଛନ୍ତି ସଂସ୍କାର ଆଣିବା ପାଇଁ ଅବତରୀ ପୁରୁଷ ଏବଂ ଦୁର୍ଯ୍ୟୋଧନର ଖଳ ଚରିତ୍ରକୁ ଓ ସିଏ ବୁଝିପାରି ଦୁର୍ଯ୍ୟୋଧନକୁ ଦମନ କରିବା ତାଙ୍କର ଉଦ୍ଦେଶ୍ୟ ନହେଲେ ମଧ୍ୟ ଦୁର୍ଯ୍ୟୋଧନର ଯେଉଁ କୁକର୍ମ, ସେ କୁକର୍ମ ବା ତା ପ୍ରାଦୁର୍ଭାବକୁ ମୂଳୋତ୍ପାଟନ କରିବା ଭଗବାନ କୃଷ୍ଣଙ୍କର ଇଚ୍ଛା। ଏବଂ ସେହି ଇଚ୍ଛା ଅନୁସାରେ ସମାଜରେ ଶାନ୍ତି ପ୍ରତିଷ୍ଠା କରି ଭଗବାନ କୃଷ୍ଣ ମହାଭାରତର ପ୍ରତ୍ୟେକ ଚରିତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଜଣେ ପାଲାଗାୟକ ବୁଝି ପ୍ରତ୍ୟେକ ଚରିତ୍ରର ଭଲ ଗୁଣଟାକୁ ପହଞ୍ଚାଇ ବା ହେଉଛି ପାଲାଗାୟକର ଧର୍ମ। ଏବଂ କୃଷ୍ଣ କହନ୍ତୁ, ଦୁର୍ଯ୍ୟୋଧନ କହନ୍ତୁ, ଯୁଧିଷ୍ଠିର କହନ୍ତୁ, ଏ ସମସ୍ତ ଚରିତ୍ରକୁ ଭଲ ଭାବରେ ବିଶ୍ଲେଷଣ କରି ବୁଝି ବୁଝାଇବା ଇଏ ହେଉଛି ପାଲାକାରଙ୍କର ଧର୍ମ। ହେଲାବେଳେ ଆଜିର କଥାବସ୍ତୁ ଥିଲା ଧର୍ମର ନିଶ୍ଚିତ ଭାବରେ ଜୟ ହେବ ଆଉ କର୍ମପଥକୁ, ନିଜର ମାନବୀୟ ଧର୍ମକୁ ଭୁଲିଯାଇ ଯିଏ ବିପଥଗାମୀ ହୁଏ ନିଶ୍ଚିତ ଭାବରେ ତାହାର ମୃତ୍ୟୁ ହୁଏ। ଇଏ ହେଉଛି ଆଜିର କଥାବସ୍ତୁର ଶୀର୍ଷକ। ତେଣୁ ଗୋଟିଏ ମଣିଷ ଜୀବନକୁ କୃତାର୍ଥ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ନିଜର କର୍ମମୟ ଜୀବନକୁ ସୁଦୃଢ଼ କରିବା ହେଉଛି ଆଜିର କଥାବସ୍ତୁର ମାନଦଣ୍ଡ। ଆନନ୍ଦ ପରମାତ୍ମନ ପରମ ବ୍ରହ୍ମ ପରମ କାରୁଣିକ ପୁରୁଷ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଦ୍ୱିତୀୟାର୍ଥେ ସର୍ବିବଳ ଆନନ୍ଦିକ ବାର ହରି ହରି ଉପସ୍ଥିତ ସାହିତ୍ୟ ଅନୁରାଗୀ ହରି କଥା ପ୍ରେମୀ ଭଗବତ ରସ ବିପାସୁ ପାଲା ରସିକ ସନ୍ଥ ସଜ୍ଜନ ବିଦ୍ୱାନ ବାଗିମି ପଣ୍ଡିତ ମହୋଦୟଙ୍କର ସର୍ବଶିବି ନକାଳେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆଦିଆ ବନ୍ଦିଆ ପୂଜିଆ ଉତ୍କଳିଆ ସାହିତ୍ୟ ଅନୁରାଗିଣୀ ପୁରାଣ କୋଷିଣୀ ପ୍ରଜ୍ଞା ମା ଦେ ମାତୃକଳ୍ପା ମା ମାନଙ୍କର
ভগ্নি কলপা ভৌণী মানকর সর্ববিধ কল্যাণ করন্ত মহাপ্রভু ব্রহ্ম নারায়ণ সর্বে বলানন্দে কবার হরি হরি জগৎ কারণ বন্দে পর্ণ গম ঘোষণ
फेरी जा कान्हा
ଆରେ ଭାଇଆ ମନ ତୁ ବୁଝିଲୁ ନାହିଁ ଲେଖିଲେ କୃତାନ୍ତ ପିତା ସୂତା ସୂତ ପାଦ ତନ୍ତେଜ ଭଳାନୁଜ ମିତ୍ର ହସ୍ତ ଗିରିଜା କାନ୍ତ ହାରରି ବାହାନ ଇଏ ଭାନୁଜା କାନ୍ତି କରୁଛେ ତେ ମଙ୍ଗଳ ସର୍ବାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ ହରିକଥା ପ୍ରେମୀ ଭଗବତ ରସ ପିପାସୁ ସନ୍ଥ ବିଦ୍ୱାନ ବାଗ୍ମୀ ପଣ୍ଡିତ ମହୋଦୟ ଆଦିଆ ବନ୍ଦିଆ ପୂଜିଆ ଉତ୍କଳିଆ ସାହିତ୍ୟାନୁରାଗିଣୀ ପ୍ରଜ୍ଞାବାଦିନୀ ମାତୃକଳ୍ପା ମା ମାନେ ମୋର ଭଗିନୀ କଳ୍ପା ଭଉଣୀ ମାନେ ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ ଯୁବ ସମାଜ ସମେତ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭବିଷ୍ୟତ କୋନାକୁନି ବାଲଗୋପାଳ ବୃନ୍ଦ ଫକୀର ବାବୁ ସଂସ୍କୃତି ସମ୍ପନ୍ନ ଏ ପାଲାମଞ୍ଚ ମେଣ୍ଢାଶାଳ ମୌଜାବାସୀ ମାନଙ୍କର ଆୟୋଜନ କ୍ରମେ ଚାଲୁ ରହିଥିବା ବାପା ଏ କାର୍ଯ୍ୟକ୍ରମ ସାତ ଦିନ ବ୍ୟାପୀ ସତ୍ୟନାରାୟଣ ନାମଯଜ୍ଞ ମହାମହୋତ୍ସବର ବାପାରେ ଆଜି ହଉଛି ବାପା ଷଷ୍ଠ ରଜନୀ ଏ ଷଷ୍ଠ ରଜନୀର ଦ୍ୱିତୀୟ ସ୍ତବକରେ କଳାବିତ ହିସାବରେ ମଞ୍ଚାସୀନ ହେଇସାରିବା ପରେ ସର୍ବାଦ ଆପଣ ମାନଙ୍କ ନିକଟରେ ଶ୍ଳୋକଟି ଉପସ୍ଥାପନ କରିବାକୁ ଯାଇଛି ଦଶବିଧ ରୂପ ଭଗବାନ ବ୍ରହ୍ମ ହେଲା ବେଳେ ବସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳକି ଏ ଦଶ ଅବତାରରୁ ଭିନ୍ନ ଠାକୁର ମହାପ୍ରଭୁ ଲୀଳା ପୁରୁଷ କୃଷ୍ଣ ସେଇ ଭଗବାନ କୃଷ୍ଣ ଦ୍ୱିତୀୟ ସ୍ତବକରେ ଉପବେଶନ କରିଥିବା ସମସ୍ତ ଶତ୍ରୁବର୍ଗଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆଦିଆ ବନ୍ଦିଆ ପୂଜିଆ ମୋ ମା ମାନଙ୍କର କଲ୍ୟାଣ କରିବେ ଦେଶର ଦଶର ମଙ୍ଗଳ କରି ବିଶ୍ୱକୁ
ଶାନ୍ତି ପ୍ରଦାନ କରିବେ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଏବେ ଧୀରବର ହଉତୁ କି ଆଜି ଡେରିବେ ଶ୍ରବଣ। ବାଦପାଲା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆଜ୍ଞା ଆପଣ ମାନେ ଶ୍ରବଣ କରୁଥିଲେ ପ୍ରଥମ ଠାକୁର ପାଲା କଥା। ହଁ ଆଜ୍ଞା। ଭଗବାନ ମହାପ୍ରଭୁ ଜଗନ୍ନାଥ ହେଲେ ଶୂନ୍ୟ ବ୍ରହ୍ମ ଅଣାକାର ଅଣାକାର ଯାହାର ଆକାର ନାହିଁ। ନାଇଁ ନାଇଁ। ଅଣାକାର ବ୍ରହ୍ମ ଜଗନ୍ନାଥଙ୍କ ସମ୍ପର୍କରେ ଆଜ୍ଞା ଆଜ୍ଞା କିଛି କଥା ଶ୍ରବଣ କରିସାରିବା ପରେ ହଁ ତାପରେ ମୋ ଲମ୍ବୋଦର ବାବୁ ଆଜ୍ଞା ଆପଣ ମାନଙ୍କୁ ଶୁଣେଇଛନ୍ତି ମହାଭାରତର ଚରିତ୍ର ଦୁର୍ଯ୍ୟୋଧନ ସମ୍ପର୍କରେ ଆଜ୍ଞା ଯାହା ମହାଭାରତର ଶେଷ ପର୍ଯ୍ୟାୟ ଆଚ୍ଛା ରହ ଆଜ୍ଞା ତେବେ ମୋ ଲମ୍ବୋଦର ବାବୁଙ୍କର ଚିନ୍ତାଧାରା କେତେ ଉନ୍ନତ ମୁଁ ଟିକେ ଆଜ୍ଞା ସମ୍ୟକ ସମାଲୋଚନା କରିବା ପାଇଁ ଯାଉଛି। କାହିଁକିନା ଯେହେତୁ ପ୍ରତିଯୋଗିତାମୂଳକ ପାଲା ଏହା ହଉଛି ପାଲାର ନୈତିକ ବ୍ୟବସ୍ଥା ବା ଏହା ହଉଛି ପରମ୍ପରା। କହିଦେଲେ ପୋଛିଦେଲେ ପୁଅ ଜ୍ଞାନ ହବ ନାହିଁ କି ଆଖି ତରାଟି ଦେଲେ ଆଜ୍ଞା ଧ୍ୟାନ ହବ ନାହିଁ। ତେବେ ବାସ୍ତବ ଅନୁଭବ ହଉଛି ଆଜ୍ଞା ପାଲା। ବାବୁ ମୋର କହିଲେ ସତ୍ୟ ଯାହା ଆଜ୍ଞା ଧର୍ମ ସେୟା ଧର୍ମ ସେୟା। ସତ୍ୟ କାହାକୁ କୁହାଯାଏ? ସତ୍ୟ ଶବ୍ଦର ସଂଜ୍ଞା କଣ? ହ୍ୱାଟ ଇଜ ଦ ଡେଫିନେସନ ଅଫ ଟ୍ରୁଥ? ଏ ସଂସାର ଭିତରେ କାହାକୁ ସତ୍ୟ କହିବା ଆଉ କାହାକୁ ବାପା ଧର୍ମ କହିବା? ଧର୍ମ କଣ? ଆଉ ଦୁର୍ଯ୍ୟୋଧନ ସମ୍ପର୍କରେ ତ ଆପଣ ମାନେ ମହାଭାରତ ସମୀକ୍ଷା ଓଡ଼ିଶାର ଯେତେ ପାଲାବାଲା ତାକୁ ଚର୍ବିତ ଚର୍ବଣ କରିକି ତାକୁ ପୁଳି କରି ଫୋପାଡ଼ି ସାରିଲେ। ସେ କଥା ଆଜ୍ଞା ବାକି କିଛି ଅଛି? ଲକ୍ଷ୍ମୀଧର ରାଉତ ଏଠିକି ଆସିଛନ୍ତି, ବଳିଷ୍ଠ ପାଲାକାର ମାନେ ଏଠିକି ଆସିଛନ୍ତି, ଦୁର୍ଯ୍ୟୋଧନ ଚରିତ୍ର ଉପରେ ଯେତିକି କଥା କହିକି ଯାଇଛନ୍ତି, ହୁଏତ ତା ଭିତରେ ବାସ୍ତବତା କେତେ ଅଛି ଆଉ ଲମ୍ବୋଦର ବାବୁ କେତେ ଆଜ୍ଞା ବୁଝିଛନ୍ତି ସେ ସମ୍ପର୍କରେ ମୁଁ ଟିକେ ଆଲୋକପାତ କରିବା ପାଇଁ ଯିବି। ଦ୍ୱିତୀୟ ପର୍ଯ୍ୟାୟ ପାଲା ରହୁରି ସତ୍ୟ। ସତ୍ୟ ଆମେ କାହାକୁ କହିବା? ସତ୍ୟ ଆଉ ଆଜ୍ଞା ଧର୍ମ କଣ? ଧର୍ମ ଯିଏ ସତ୍ୟ ଆଜ୍ଞା ସିଏ ଧର୍ମ ନୁହଁ, ଯିଏ ଧର୍ମ ଏ ଦୁନିଆରେ ସିଏ ଆଜ୍ଞା ସତ୍ୟ ନୁହଁ। ସତ୍ୟ ଶବ୍ଦର ସଂଜ୍ଞା ହଉଛି ଭିନ୍ନ, ଏଠି ଆଜ୍ଞା ଧର୍ମ ଶବ୍ଦର ସଂଜ୍ଞା ହଉଛି ଭିନ୍ନ। ତାହେଲେ ସତ୍ୟ ଆମେ କାହାକୁ କହିବା? ସତ୍ୟ କଣ? ଆସିଥିଲେ ଆପଣ ମାନଙ୍କର ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଆସିକି ପହଞ୍ଚିଲେ ଠିଆ ହେଲେ ବଡ଼ଦାଣ୍ଡରେ, ଅରୁଣ ସ୍ତମ୍ଭ ପଛପଟେ ଠିଆ ହେଲେ। ଆପଣ ମାନଙ୍କର ଆଦି ଶଙ୍କରାଚାର୍ଯ୍ୟ ଏବେ ଯୋଉ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ଏ ଶଙ୍କରାଚାର୍ଯ୍ୟ ଜ୍ଞାତ କଥା ମୁଁ କହୁଲେ, ପ୍ରଥମ ଶଙ୍କରାଚାର୍ଯ୍ୟ ଯିଏ ଆସିଲେ ଆପଣ ମାନଙ୍କର ଜଗନ୍ନାଥ କ୍ଷେତ୍ରକୁ ଫକରୁରେ ଆସିଲା ପରେ କଣ କଲେ? ନା ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସତ୍ୟ ବୋଲି ପ୍ରମାଣିତ କରିଦେଇକି ଗଲେ। ଦେଖନ୍ତୁ ଆଜ୍ଞା, ସତ୍ୟ ଯିଏ ସେ ଧର୍ମ ନୁହଁ, ଧର୍ମ ଯିଏ ସେ ସତ୍ୟ ନୁହଁ। ପାଲାକୁ ବୁଝିଲେ ହବ ନା? ଘୋଷିଲେ ପାଲାବାଲା ନୁହଁ। ପାଲା କରିବା ପାଇଁ କିଛି ଘୋଷିବା ଦରକାର, କାରଣ ସଂଗ୍ରହ ନଥିଲେ ଆପଣ କହିବେ କୋଉଠି? କିନ୍ତୁ ଯାହା ଘୋଷା ହଉଛି ତାକୁ ଭଲ ଭାବରେ ଆଗ ବୁଝିବା ଦରକାର, ଅନୁଭବ କରିବା ଦରକାର, ନହେଲେ ପରିବେଷଣ ଭୁଲ ହବ। ଶଙ୍କରାଚାର୍ଯ୍ୟ ଆସିଲେ କହିଲେ ଶ୍ଳୋକାର ଧେନ ପ୍ରଭୁକ୍ଷାମି ଯଯୁକ୍ତ ଶାସ୍ତ୍ର ଗୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲେ
हे महाप्रभु आपण होचंती ब्रह्म सत्य सत्य आपण ब्रह्म नित्य सत्य आउ ये संसार भितरे जेते होचंती समस्त होचंती आमे माने आज्ञा अनित्य आम माने आज अच्छे हुए तो आसंदा काले कि नथिबा ताले सत्य शब्दर संज्ञा कर जगन्नाथ को जदि आमे सत्य बोली कहिबा ताले से जगन्नाथ सत्य बोली आमे केमति वास्तव अनुभव करिबा केमति अनुभव करबे से काहे कि सत्य हां जगन्नाथ काहे कि सत्य देख रे होय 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 चलो व्हाट इज कॉज को कहलो व्हाट इज द जस्टिफिकेशन व्हाट इज द इंटेंशन व्हाट इज द रीड इन होय होय जगन्नाथ होय सत्य आ ताल तो परलोक बेसर पर ढेर राबुच कोनो ओढी के माने पढ़ी दू रे माल बस हो आगे सीए पढ़ियो से दिन जगह जाउ छी बुलिया को से पढ़ियो कते जगन्नाथ काहे कि सत्य सुनले जगन्नाथ काहे कि सत्य आ हम काहे कि मिथ्या हां कोंदू ओडिया भागवत जगन्नाथ दास लंबोदरा उठे पालाटा को सुनो पाला निष्कर्ष ना कुआड़े केते बाटे जाउ छी अच्छा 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 नाती जको बोबेले किछ काम नाय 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 ता भीतर कोन टिके निष्कर्ष बाहिया दरकार ना जगन्नाथ दास ओडिया भागवत कहले ब्रह्म ही ए कोई पुरुष प्रलय काल दर्शक बंधु आम कार्यक्रम आपण मानक केमती लगला यार मतामत दिंतु लाइक करूँ शेयर भी करूँ हाँ सब्सक्राइब करने को भूलु नहीं रोज नमस्कार।